ପୁରୀ ରଥଖଳାରେ ପହଞ୍ଚିଲା ରଥକାଠ। ଗତକାଲି ରାତିରେ ଗଞ୍ଜାମ ଘୁମୁସର ରେଞ୍ଜରୁ ଆସି ରଥକାଠ ବଡ଼ଦାଣ୍ଡରେ ପହଞ୍ଚିଛି। ଏଥିରେ 12 ଫୁଟିଆ ଧଉରା 4 ଖଣ୍ଡ ଏବଂ 20 ଫୁଟିଆ ଅସ୍ତନ 8 ଖଣ୍ଡ ରହିଛି। ସେହିଭଳି 20 ଫୁଟିଆ ଧଉରା 16 ଖଣ୍ଡ କାଠ ମଧ୍ୟ ପହଞ୍ଚିଛି। ପୁରୀ ରଥଖଳାରେ ଏବେ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ କାମ। ପୁରୀ ରଥଖଳାରେ ପହଞ୍ଚିଲା ରଥ କାଠ। ଗତକାଲି ରାତିରେ ଗଞ୍ଜାମ ଘୁମୁସର ରେଞ୍ଜରୁ ଆସି ବଡ଼ଦାଣ୍ଡରେ ପହଞ୍ଚିଛି ରଥ କାଠ। ଏଥିରେ 12 ଫୁଟିଆ ଧଉରା 4 ଖଣ୍ଡ, 20 ଫୁଟିଆ ଆସନ ମଧ୍ୟ ଅସ୍ତନ କାଠ 8 ଖଣ୍ଡ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, କେମିତି ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାମ? କେତେ ଖଣ୍ଡ କାଠ ପହଞ୍ଚିଛି? କେତେ ଚଳଚଞ୍ଚଳ ରଥଖଳା? ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରରେ ଏକ ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ପୁଷ୍କରଣୀରେ ରାତି ଚାପ ସରିବା ପରେ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ ମଣି ବିମାନରେ ବିରାଜିତ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଏବଂ ସାଥିରେ ରହିଥିଲେ ପାଲିଙ୍କିରେ ବିରାଜିତ ରାମକୃଷ୍ଣ ଏବଂ ପଛରେ ରହିଥିଲେ ପଞ୍ଚୁ ପାଣ୍ଡବ, ପଞ୍ଚ ମହାଦେବ। ଏବଂ ସେଇ ସମୟରେ ଯେତେବେଳେ ବଡ଼ଦାଣ୍ଡ ଦେଇ ଅତିକ୍ରମ କରୁଥିଲେ, ଶ୍ରୀମନ୍ଦିର ଭିତରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେଇ ସମୟରେ ଆସିକିରି ପହଞ୍ଚିଥିଲା ଗଞ୍ଜାମ ଘୁମୁସୁର ରେଞ୍ଜରୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ରଥ କାଠ ଆସିକିରି ପହଞ୍ଚିଥିଲା। ଅସନ ଏବଂ ଧଉରା ମିଶି 28 ଖଣ୍ଡ କାଠ ଆସିକିରି ପହଞ୍ଚିଥିଲା ଏବଂ କାଠକୁ କଢା ଯାଉଥିବା ସମୟର ସେଇ ଦୃଶ୍ୟ ଥିଲା ଯେ କିଭଳି ଭାବେ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେପଟେ ରଥ ନିର୍ମାଣ ପାଇଁ ମଧ୍ୟ କାଠ ଆସିକିରି ପହଞ୍ଚିଛି। ଆମେ କହିପାରିବା ଗୋଟେ ପଟେ ଚନ୍ଦନ ଯାତ୍ରା ପାଇଁ ମହାପ୍ରଭୁ ବାହାର ଚନ୍ଦନ ଯାତ୍ରା ପାଇଁ ଯାତ୍ରା କରୁଛନ୍ତି ପ୍ରତିଦିନ ଅପରାହ୍ନ ସମୟରେ ଏବଂ ଦିନ ଚାପ ସନ୍ଧ୍ୟା ସମୟରେ, ପ୍ରାୟ ସନ୍ଧ୍ୟା ସମୟରେ ହିଁ ଦିନ ଚାପ ସମ୍ପନ୍ନ କରାଯାଉଛି, ପୂର୍ଣ୍ଣାଙ୍ଗ କରାଯାଉଛି ଏବଂ ରାତି ଚାପ କରିବା ପରେ ମହାପ୍ରଭୁ ଫେରୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଚନ୍ଦନ ଲାଗି ଏବଂ ଅନ୍ୟାନ୍ୟ ନୀତିକାନ୍ତି ବଢିବା ପରେ ରାତ୍ର ପହୁଡ଼ ଯାଉଛନ୍ତି ଏବଂ ସକାଳୁ ସକାଳୁ ବିଶ୍ୱକର୍ମା ମହାରଣା, ଭୋଇ ସେବକ ଏବଂ ରୂପକାର ସେବକ ମାନେ ମଧ୍ୟ ଆସିଗଲେଣି ରଥ ଖଳାରେ ନିର୍ମାଣ କରିବା ପାଇଁ। ଯେହେତୁ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରୂପକାର ସେବକ ମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ, କିନ୍ତୁ ଅକ୍ଷୟ ତୃତୀୟା ପରଦିନ ଠାରୁ ରତ୍ନ ନିର୍ମାଣର ଅନୁକୂଳ ପରଦିନ ଠାରୁ ରଥରେ ତୁମ୍ଭ କାର୍ଯ୍ୟ ବେଶ ଦ୍ରୁତ ଗତିରେ କରୁଛନ୍ତି ବିଶ୍ୱକର୍ମା ମହାରଣା ମାନେ। ଏବଂ ତୁମ୍ଭ କାର୍ଯ୍ୟ ବଳଭଦ୍ରଙ୍କର ତାଳଧ୍ୱଜ ରଥ ପାଇଁ ଯେହେତୁ 14 ଖଣ୍ଡ ତୁମ୍ଭର ଆବଶ୍ୟକତା ରହିଛି ଏବଂ ନନ୍ଦିଘୋଷ ରଥ ଶ୍ରୀ ଜଗନ୍ନାଥଙ୍କର 16ଟି ତୁମ୍ଭର ଆବଶ୍ୟକତା ରହିଛି, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12ଟି ତୁମ୍ଭର ଆବଶ୍ୟକତା ରହିଛି। ତେଣୁ ତୁମ୍ଭ ଯୋଉ ଗଡକୁ କଟା କାର୍ଯ୍ୟ କରତିଆ ସେବକ ମାନେ କରିବା ପରେ ବିଶ୍ୱକର୍ମା ମହାରଣା ମାନଙ୍କୁ ସେମାନେ ପ୍ରଦାନ କରିଛନ୍ତି ଏବଂ ତୁମ୍ଭକୁ ପ୍ରସ୍ତୁତ କରାଯାଉଛି ଏବଂ ୟା ପରବର୍ତ୍ତୀ ସମୟରେ ବିନ୍ଧ କାର୍ଯ୍ୟ ମଧ୍ୟ ଅନୁକୂଳ କରାଯିବ ଏବଂ ବିନ୍ଧ କାର୍ଯ୍ୟ କରାଯିବ ଏବଂ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ଡେରାନୀତି କରାଯିବ। ତେଣୁ ଆମେ କହିପାରିବା ଯେ ଅଖ ପାଇଁ ମଧ୍ୟ କାଠ ଆସିବା ଆରମ୍ଭ ହେଇଗଲାଣି। ବିଭିନ୍ନ ରେଞ୍ଜରୁ କାଠ ଯେହେତୁ ଆସୁଛି, ଆମେ କହିବା ଯେ ଯେତିକି ଯେତିକି କାଠର ଆବଶ୍ୟକତା ରହିଛି ସେତିକି ସେତିକି କାଠ ଏବେ ରଥଖଳା ଏବଂ ବଡ଼ଦାଣ୍ଡକୁ ଆସିକିରି ପହଞ୍ଚୁଛି ଏବଂ ବେଶ ଦ୍ରୁତ ଗତିରେ, କାରଣ ଚଳିତ ବର୍ଷ 30 ଦିନ ଅଧିକ ସମୟ ମିଳିବ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ। ଯେହେତୁ ଯୋଡା ଜ୍ୟେଷ୍ଠ ଏବଂ ମଳମାସ ପଡିବ, ତେଣୁ ମଳମାସ ଯେହେତୁ ପଡିବ, ପୁରୁଷୋତ୍ତମ ମାସ ପଡିବ, ଅଧିକ ଦିନ ସମୟ ମିଳିବ ନିଖୁଣ ଭାବେ ବିଶ୍ୱକର୍ମା ମହାରଣା ମାନେ ରଥ ନିର୍ମାଣ କରିବା ପାଇଁ। ତେଣୁ ଆମେ ଆଶା କରିବା ରଥ ନିର୍ମାଣ ଅତି ନିଖୁଣ ଏବଂ ସୁନ୍ଦର ଭାବେ ବିଶ୍ୱକର୍ମା ମହାରଣା ମାନଙ୍କ ଦ୍ଵାରା ସମ୍ପନ୍ନ କରାଯିବ। ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।